ସୀମା ବିବାଦକୁ ନେଇକରି ବିଧାନସଭାର ହୁଲସ୍ତୁଲ ହେଉଥିବା ବେଳେ ସୀମା ବିବାଦକୁ ନେଇକରି ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ଜିରୋ ପଏଣ୍ଟ ଝାରଗାଁରେ। ଝାରଗାଁ ମଧ୍ୟ ଛତିଶଗଡ଼ ସହିତ ସୀମା ବିବାଦ ଲାଗି ରହିଛି। ଏ ନେଇକରି ଅନେକ ଥର ପ୍ରଶାସନିକ ଅଧିକାରୀ ଆସିକରି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ କଥା ହେଲା ଚଳିତ ବିଧାନସଭା ଅଧିବେଶନରେ ରାଜସ୍ୱ ମନ୍ତ୍ରୀ ଝାରଗାଁ ଗାଁ ସୀମା ବିବାଦ ନାହିଁ ବୋଲି ଯେଉଁ ବିଧାନସଭାରେ ଉତ୍ତର ରଖିଛନ୍ତି। ଏଣିକି ବର୍ତ୍ତମାନ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଝାରସୁଡ଼ା ଜିଲ୍ଲା ଯେଉଁ ଝାରଗାଁ ଅଛି ଛତିଶଗଡ଼ ସହିତ କେବେଠୁ ସେ ସୀମା ବିବାଦ ଲାଗି ରହିଛି, ସିଧାସଳଖ ତାଙ୍କଠୁ ହିଁ କଥା ହେବା। ଆଜ୍ଞା, ଝାରଗାଁ ଯେଉଁ ସୀମା ବିବାଦକୁ ନେଇକରି ଆଗରୁ ହେଲେ ଆପଣମାନେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ସହିତ ଅଭିଯୋଗ କରିଛନ୍ତି, ପ୍ରକୃତରେ ବିବାଦଟା କେଉଁଠି ରହିଛି ସେ ନେଇକରି କୁହନ୍ତୁ। ଏଇଟା ସୀମା ବିବାଦଟା ବହୁତ ଦିନରୁ ଲାଗି ରହିଛି ସାର୍, ଯେଉଁଟାକି ଆମର ପୂର୍ବପୁରୁଷମାନେ ବି ମାନେ କହିକିରି ଯାଇଛନ୍, ତାର୍ ପରେ ତାର୍ ପୁରାନା ରେକର୍ଡ଼ ବି ଦେଖିକିରି ସେ ଆମକୁ ଦେଇଛନ୍ ଯେ ସାମ୍ନାର ଆମର ଯେ ଧ୍ୱଜା ଯେନ୍ ଏଇଟା ଗଜମାଲ ପାହାଡ଼ ଆ ଇ ସାଇଡ଼୍ର ଏଇଟା ମହୁଲ ପାହାଡ଼, ଇ ଟୋଟାଲ ଆମର ଓଡ଼ିଶା ଥି ଅଛେ ଥିଲା ଆଉ ଥିବା ବି, ଲେକିନ୍ ଏଚନିର୍ ନକ୍ସା ଥି ଯେତେବେଳେ NTPC ରେଲୱେ ଲାଇନ୍ ଗଲା ଏଚନିର୍ ନକ୍ସା ଥି ସେଇଟା ନାଇଁନ ବୋଲିକିରି ପ୍ରଶାସନ କହୁଛନ୍, ଆଉ ଛତିଶଗଡ଼ ସେଇଟା ହାତେଇ ନେଇକିରି ସେ ଆମର ଭିତରେ କରି ତାର ମାନେ NTPC ଲରାକେ ଟ୍ରେନ୍ ଲାଇନ୍ ନେଇଯାଇଛେ, ଯେନ୍ଟାକି ଆମେ ଗ୍ରାମବାସୀ ଝାରଗାଁର ବହୁତ ମାନେ ଦୁଃଖିତ ଅଛୁ। ଆମେ ଆଜ ତକ୍ ସେଥିରେ ନ୍ୟାୟ ନାଇଁ ପାଇବାର ଆଉ ଶୁଣବାର୍ ଲାଗି ପାଉଛୁ ଯେ ବର୍ତ୍ତମାନ ଯେନ୍ ବିଧାନସଭାରେ ଚାଲିଛେ, ରାଜସ୍ୱ ମନ୍ତ୍ରୀ ବି ବକ୍ତବ୍ୟ ଦେଇଛନ୍ ଯେ ସୀମାର କିଛି ବିବାଦ ନାହିଁ ଝାରସୁଗୁଡ଼ା ଜିଲ୍ଲା ଆଉ ରାୟଗଡ଼ ଛତିଶଗଡ଼ ମଧ୍ୟରେ, ଏଇଟା ଦୁର୍ଭାଗ୍ୟର କଥା, ନିଶ୍ଚିତ ଭାବେ ସେଇଟା ଲାଗି ରହିଛେ। ଆଗର ଲୋକମାନେ ଆମର ବାପ କାକାମାନେ ବି ଲଢ଼ିଛନ୍, ଆମେ ବି ଏଛେନ୍ ତ ଆମେ ସେଇଟା ଦାବି କରୁଛୁ, ଆମର ଥି ହିଁ ଅଛେ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ପାହାଡ଼ ଦେଖୁଛୁ ସେ ପାହାଡ଼କୁ ନେଇକରି ଓଡ଼ିଶା ଛତିଶଗଡ଼ ଭିତରେ ଗୋଟେ ବିବାଦ ଲାଗି ରହୁଛି, କେତେ ଏକର ତାମାନେ ଆପଣଙ୍କର କହିବାରେ ଛତିଶଗଡ଼ ତାମାନେ ଏନକ୍ରୋଚମେଣ୍ଟ କରିଛି ବୋଲି ଆପଣ ଭାବୁଛନ୍ତି? ଶୁଣନ୍ତୁ, ସିଧା ଅଚଳକ ମାନେ କହିବାରେ ଗଲେ ଆମର ଝରଣ ଲାଗି ଝାରଗାଁ, ଯେନ୍ଟାକି ମୂଳର ପ୍ରମାଣ ଅଛେ ଝରଣ ଲାଗି ଆମର ଝାରଗାଁ ନାଁ ପାଇଛେ। ସେ ଝରଣକେ ନେଇକିରି ବର୍ତ୍ତମାନ ଆଜି 200 ଏକର ଉପରେ ଛତିଶଗଡ଼ ସରକାର ମାନେ ମେଜର ବନ୍ଦୋବସ୍ତନୁ ସେମାନେ ନେଇଯାଇଛନ୍। ସେଟା ବି ଆମେ ଦାବି କରତେ ଯାଇଥିଲୁ, ବର୍ତ୍ତମାନ ସେ ଆମର ଅନୁପ ସାହ ଏମ୍ଏଲ୍ଏ ବି ଏସେମ୍ବ୍ଲି କ୍ୱେଶ୍ଚନ୍ କରିଥିଲେ, ସେ କ୍ୱେଶ୍ଚନ୍ଟା ଆଜି ତକଲି ତାର ସମାଧାନ ବାଟ ବର୍ତ୍ତମାନ ତକ ବି ନିଏ ବାହାରେ। ଦୁସରା ନମ୍ବର ଛତିଶଗଡ଼ DFO, ଓଡ଼ିଶା DFO, ଉଭୟ ରାଜ୍ୟର DFO ଥାଇକିରି ବି ଆମ ନପା ହେଇଥିଲା। ସେଥିର୍ ଭିତରେ ବି ଜଣେ ରୈତି ପ୍ଲଟ୍ରେ ଜଣକନୁ ଘିନିଛେ, ସେ ରୈତି ପ୍ଲଟ୍ ଘିନ୍ଲା ଉତ୍ପେ ବି ଆମ ଲକ୍ଷ୍ମଣପୁରନ ରେଷ୍ଟି ହେଇଛେ, ସେ ରେଷ୍ଟି ହେବାର ସତ୍ତ୍ୱେ ବି ସେ ଭିତରେ ମାନେ ଛତିଶଗଡ଼ ସୀମା ଟାଣିକିରି ନେଇଛନ୍। ଗୋଟେ କଥା କହନ୍ତୁ, ଯେହେତୁ ଗୋଟେ ବିବାଦ ଲାଗି ରହିଛି ତ ଆପଣଙ୍କ ଗାଁକୁ ଯେଉଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚିବା କଥା, ସେ ନେଇକରି ଜିଲ୍ଲା ପ୍ରଶାସନ ଅଧିକାରୀମାନେ କେତେ ଥର ଆପଣ ଝାରଗାଁ ଗାଁକୁ ଆସୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କଠୁ ସମସ୍ୟା ବାବଦରେ ବୁଝୁଛନ୍ତି? ଆମର ସମସ୍ୟା ନେଇକରି ତ ଥରେ କେବେ ବି ନିଆସନ୍, ଆମେ ଯେନ୍ ଦିନେ ମାନେ ଗଭର୍ଣ୍ଣମେଣ୍ଟକେ ଆମେ ଜଣେଇଛୁ ସେଦିନ ଖାଲି ଗୋଟେ ମିନିଟ୍ କି 2 ମିନିଟ୍ ଆସିକିରି ସେମାନେ ଦେଖା କରିଛନ୍, ଭାଗିଛନ୍ ଆଉ ନିଆସନ୍ ବର୍ତ୍ତମାନ ତ। ଏବେ ଆପଣ କ'ଣ ଭାବୁଛନ୍ତି, ଯେହେତୁ ବିଧାନସଭା ଷ୍ଟାଣ୍ଡିଂ କମିଟି ହେଲେ ଯେଉଁ ସୀମା ବିବାଦକୁ ନେଇକରି ଉଦ୍ବେଗ ପ୍ରକାଶ କରିଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଯେଉଁ ବୋର୍ଡରିଂ ଡିଷ୍ଟ୍ରିକ୍ଟର ଗାଁକୁ ଯାଇକରି ଲୋକଙ୍କ ସମସ୍ୟା କଥା ବୁଝିବା କଥା, ତ ଝାରସୁଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆପଣ ଗାଁକୁ କେବେ ଆସିଛନ୍ତି କି ଭିତରେ ସେ ନେଇକରି କୁହନ୍ତୁ? ନାଇଁ ନାଇଁ, କେବେ ଆସିନି ଆମର ବର୍ତ୍ତମାନ ପ୍ରଶାସନ କେବେ ଆସିନି, ଆମେ ତ ତାଙ୍କର ରିପୋର୍ଟ କଲେ ବି ଆମର ପାଖକେ ବର୍ତ୍ତମାନ ଆସବାର ନେଇକି। ନିଶ୍ଚିତ ଭାବେ ସୀମାକୁ ନେଇକରି ତ ବିବାଦ ଲାଗି ରହିଛି, ତ ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଝାରଗାଁ ପୂର୍ବରୁ ହେଲେ ଓଡ଼ିଶା ଛତିଶଗଡ଼ ଯେଉଁ ସୀମା ବିବାଦ ଲାଗି ରହିଛି, ଝାରଗାଁ ଗାଁଟା ହିଁ ସବୁକେ ହାଇଲାଇଟେଡ଼ ହୋଇଥାଏ, ତ ପ୍ରକୃତରେ ଏବେ ଯେଉଁ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଆପଣ କ'ଣ କହିବେ? ବହୁତ ଦୁଃଖର କଥା ଆପଣ ଯେଉଁ କଥାରେ ପଲକ ବସୁଛନ୍ତି ପଚାରିଲେ, ଏଠି ଆମର ରାଜସ୍ୱ ମନ୍ତ୍ରୀ ଯେଉଁ ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗ ଝାରଖଣ୍ଡ, କିନ୍ତୁ ସେ କହିବା ଭିତରେ ଆମ ଝାରସୁଡ଼ା ଡିଷ୍ଟ୍ରିକ୍ଟକୁ ଭୁଲିଗଲେ। ସେ ଆମେ ଝାରସୁଡ଼ା ଡିଷ୍ଟ୍ରିକ୍ଟ ମାନେ ଏଇ ଡିଷ୍ଟ୍ରିକ୍ଟର ଝାରଗାଁ କନକତରା ପଞ୍ଚାୟତ ଝାରଗାଁ ଗାଁଟି ଯେଉଁ ଅଛି, ଏଠି ପାଖାପାଖି 200-300 ଏକର ଜାଗା ଡିସ୍ପ୍ୟୁଟ୍ ହେଇକି ରହିଛି ଛତିଶଗଡ଼ ଓଡ଼ିଶା ଭିତରେ। ବର୍ମା ବନ୍ଦୋବସ୍ତରେ ସେଗୁଡ଼ିକ ଓଡ଼ିଶାରେ ଥିଲା, ଯାହା ଆମର ଇଏ ପୂର୍ବ ଲୋକମାନେ ଯେଉଁମାନେ ଅଜା ଇଏ ଆମର ପୁରୁଣା ଇଏ ଲୋକ ତାଙ୍କୁ ଶୁଣିବାକୁ ପାଇଛୁ।
କିନ୍ତୁ ଇଏ ମେଜର ବନ୍ଦୋବସ୍ତରେ ସେ ଜମି ଗୁଡ଼ାକ ବର୍ତ୍ତମାନ ଛତିଶଗଡ଼ ପଳାଇଛି। ଆମକୁ ବହୁତ ସମୟରେ ଛତିଶଗଡ଼ ଧାନ ଯେତେବେଳେ ବିଲକୁ ଯାଉଛୁ ଧାନ କାଟିବା ପାଇଁ ଚାଷୀ ଯାଉଛନ୍ତି, ତାଙ୍କୁ ଛତିଶଗଡ଼ ପୋଲିସ ଆସି ଆରେଷ୍ଟ କରି ନେଇଯାଉଛି। ମଝିରେ ତା ଉପରେ ଇଏ ଆସିଥିଲେ, କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ସୀମା ବିବାଦକୁ ସମାଧାନ କରିବେ ବୋଲି କହିଗଲେ, ଆଶ୍ୱାସନା ଆଶ୍ୱାସନା ରହିଗଲା। ଆମେ ଉପକୃତ ଅଞ୍ଚଳ ଲୋକ ସେମିତି ଉପକୃତ ହୋଇକି ରହିଗଲୁ। କିନ୍ତୁ ଆମେ ସରକାରକୁ ଏତିକି ନିବେଦନ କରୁଛୁ ଯେ କମସେ କମ୍ ସରକାର ଆମ କଥା, ଆମର ଯେଉଁ ଉପାନ୍ତ ଅଞ୍ଚଳର କଥାକୁ ଯଦି ନ ଶୁଣିବେ, ଆମେ ଏଠି ଜନ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧରିଲାଣି। କେତେବେଳେ ବି ଛତିଶଗଡ଼ରେ ମିଶିବା ପାଇଁ ଲୋକମାନେ ଆନ୍ଦୋଳନ ମାନେ ଇଏ ଦାବି କରିବା ଆରମ୍ଭ କଲେଣି ସରକାର। ଏଇଟା ପୂର୍ବରୁ ଯେମିତି ଇଏ ଆମର ଏଠି ସ୍କୁଲର ସୁବିଧା ନାହିଁ, କଲେଜ ନାହିଁ, କଲେଜ ପାଇଁ ବିଭିନ୍ନ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଖ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଛତିଶଗଡ଼କୁ ଯିବା ପିଲାମାନେ ପଢ଼ିବାକୁ ପଡ଼ୁଛି, ଝିଅମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ମାନେ ବାପା ମାଆମାନେ ଯେତେ ତେ ଦୂର ଛାଡ଼ି ପାରୁନାହାନ୍ତି। ସ୍ୱାସ୍ଥ୍ୟର ସେବା କହିବା ମାନେ ମୋ ଦୁଃଖର କଥା, ସ୍ୱାଧୀନରୁ ଏତେ ବର୍ଷ ପରେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଏଠି ଠିକ୍ ହେଇନି। ଆଉ ଅଞ୍ଚଳ ଲୋକମାନଙ୍କ ଦାବି ଏଇଆ ଯେ ସ୍ୱାସ୍ଥ୍ୟ, ଗମନାଗମନ ଆଉ ଇଏ ଆମର ଶିକ୍ଷା ଆ ଉପରେ ଟିକେ ସରକାର ଧ୍ୟାନ ଦିଅନ୍ତି। ଆଉ ଆମର ଜମି ବିବାଦ ଯେଉଁ ଅଛି ବହୁତ ପୁରୁଣାରୁ ଅଛି, ତା ଉପରେ ଟିକେ ସରକାର ଧ୍ୟାନ ଦେଲେ ଆଉ ଆମେ ସରକାରକୁ ମାନେ ଇଏ କରନ୍ତୁ। ନିଶ୍ଚିତ ଭାବେ ଗୋଟେ ସ୍ଥାନୀୟ ଲୋକଙ୍କର ଭିତରେ ଗୋଟେ ତ ଉଦ୍ବେଗ ପ୍ରକାଶ ପାଇଛି, ଯେହେତୁ ସୀମାକୁ ନେଇକରି ବିବାଦ ଲାଗି ରହିଛି। ତ ବହୁତ ଦିନ ପରେ ଯେଉଁ ଅନେକ ଆନ୍ଦୋଳନ ପରେ ହିଁ ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ସୀମା ଫଲକ ଲାଗିଛି ଜିଲ୍ଲା ପ୍ରଶାସନ, ଏଇ କିଛି ଦିନ ତଳେ ହିଁ ସୀମା ଫଲକ ଲଗେଇଛି ଯେଉଁଠି ଲେଖା ହେଇଛି ଯେ ଓଡ଼ିଶା ସୀମାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ବୋଲି। ତ ଦେଖାଯାଉ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏ ସୀମା ବିବାଦକୁ ନେଇକରି ସମାଧାନ କେବେ କରୁଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଝାରଗାଁରୁ ସୁରେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।